ସାଇ ୱେବ୍ ଟିଭିର ସମସ୍ତ ଦର୍ଶକ ଓ ସାଇ ଭକ୍ତମାନଙ୍କୁ ଓମ୍ ସାଇରାମ। ଓଡ଼ିଶାର ସମସ୍ତ ସାଇ ଭକ୍ତମାନଙ୍କ ପାଇଁ ଏକ ଖୁସି ଖବର। ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଛି ଏକ ରାଜ୍ୟସ୍ତରୀୟ ସାଇ ଭକ୍ତ ସମ୍ମିଳନୀ, ଯାହାକି ଆସନ୍ତା ସେପ୍ଟେମ୍ବର ମାସ 14 ତାରିଖ ଶନିବାର ଦିନ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ଅନୁଷ୍ଠିତ ହେବ। ଏଥିପାଇଁ ଜୁନ୍ 23 ତାରିଖ ରବିବାର ଦିନ ୟୁନିଟ୍ 8 ସ୍ଥିତ ସାଇ ମନ୍ଦିର ପ୍ରାଙ୍ଗଣରେ ଏହାର ଏକ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶାର ସାଇ ମନ୍ଦିରର ପ୍ରତିନିଧିମାନେ ଭାଗ ନେଇ କିଭଳି ଏହି ରାଜ୍ୟସ୍ତରୀୟ ସମ୍ମିଳନୀକୁ ସାଫଲ୍ୟ ମଣ୍ଡିତ କରାହେବ ତାହା ଉପରେ ଆଲୋଚନା କରିଥିଲେ। ଓମ୍ ସାଇରାମ। ଆପଣମାନେ ଜାଣି ଖୁସି ହେବେ, ଗତ ବର୍ଷ ପରି ଏ ବର୍ଷ ମଧ୍ୟ 14/9/2019ରେ ଆମର ରାଜ୍ୟସ୍ତରୀୟ ସାଇ ଭକ୍ତ ସମ୍ମିଳନୀ ହେବ। ଏହା ଭୁବନେଶ୍ୱରରେ ହେଉଛି। ଆମେ ଚେଷ୍ଟା କରୁଛୁ ତାକୁ ଆମର ଯେଉଁ ସୂଚନା ଭବନ ଅଛି ସେଇଥିରେ ଆମେ ସେଠି କରିବା ପାଇଁ। ତେଣୁ ସମସ୍ତ ସାଇ ଭକ୍ତଙ୍କୁ ଅନୁରୋଧ, ଆସନ୍ତା 7 ତାରିଖ ଅର୍ଥାତ୍ ଜୁଲାଇ 7 ତାରିଖରେ ମଧ୍ୟ ଆମର ଏଠି ଗୋଟେ ମିଟିଂ ହେବ। ଆପଣ ଯୋଗାଯୋଗ କରନ୍ତୁ। ଆଉ ସମଗ୍ର ବିଶ୍ୱ ଜାଣୁ ଯେ ଓଡ଼ିଶାର ଭକ୍ତମାନେ କିଛି କମ୍ ନୁହନ୍ତି, ସେମାନେ କେମିତି କରିପାରୁଛନ୍ତି, କେମିତି ସାଇକୁ ଭକ୍ତି କରନ୍ତି, କେମିତି ସାଇକୁ ପ୍ରତି ତାଙ୍କର ପ୍ରଭାବ ରହିଛି। ତେବେ ମୁଁ ଆଉ ଥରେ ଆପଣମାନଙ୍କୁ କହି ଦେଉଛି, ଆମର 14/9/2019 ସେଦିନ ହେବ ରାଜ୍ୟସ୍ତରୀୟ ଭକ୍ତ ସମ୍ମିଳନୀ। ଏବଂ ସାଇରାମ। ଆଜି ଆମର ରାଜ୍ୟସ୍ତରୀୟ ସାଇ ସମ୍ମିଳନୀର ପ୍ରଥମ ବୈଠକ ଏଠି ଅନୁଷ୍ଠିତ ହେଲା। ତ ଏଥିରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯେହେତୁ ରାଜ୍ୟସ୍ତରୀୟ ସାଇ ସମ୍ମିଳନୀ ହେଉଛି, ସମସ୍ତ ସାଇ ଭକ୍ତମାନେ ଏଠି ଯୋଗଦାନ କରନ୍ତୁ। ଇଏ ହେଉଛି ବାବାଙ୍କର ସମ୍ମିଳନୀ, ସମସ୍ତେ ବାବାଙ୍କର କଥାରେ ଭାଗ ନିଅନ୍ତୁ। ବାବାଙ୍କର କଥା ହେଉଛି ବାବାଙ୍କର ଆଶୀର୍ବାଦ। ତେଣୁ ଏଠି ସମସ୍ତ ସାଇ ଭକ୍ତମାନଙ୍କୁ ମୋ ସାଇ କଥା ପ୍ରବଚକ ଡକ୍ଟର ଆଦିତ୍ୟ ପାଢ଼ୀ ଆପଣମାନଙ୍କୁ ଅନୁରୋଧ କରୁଛି ଏବଂ ଭାବର ସହିତ ଭକ୍ତିର ସହିତ ଆଜି ଏ ପ୍ରୋଗ୍ରାମରେ ମୁଁ ଏଇ ମେସେଜ ଦେଉଛି ଯେ ଆପଣମାନେ ବାବାଙ୍କର ସାଇ ସମ୍ମିଳନୀ ଯୋଗଦାନ କରନ୍ତୁ, ଯାହାକି ସେପ୍ଟେମ୍ବର 16 ତାରିଖରେ ଅନୁଷ୍ଠିତ ହେବ। ବାବାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ ଏବଂ ଏ ସୁଯୋଗ ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ସବୁ ସାଇ ଭକ୍ତମାନଙ୍କ ପାଖରେ ପହଞ୍ଚିବା ପାଇଁ ଆପଣମାନେ ଆକୁ ମଧ୍ୟ ସେୟାର କରନ୍ତୁ। ଓମ୍ ସାଇ। ସାଇରାମ। ଆଜି ରାଜ୍ୟସ୍ତରୀୟ ସାଇ ଭକ୍ତ ସମ୍ମିଳନୀର ପ୍ରସ୍ତୁତି ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ସଂଖ୍ୟାରେ ସାଇ ଆଶ୍ରିତ ମାନେ ଯୋଗ ଦେଇକି ଯେମିତି ଆମର ଭକ୍ତ ସମ୍ମିଳନୀଟେ ସୁଚାରୁ ରୂପରେ ହେଇପାରିବ ସେ ବିଷୟରେ ଆମେ ଆଲୋଚନା କଲୁ। ଆସନ୍ତା ବୈଠକ ବାଣୀ ବିହାରରେ 7 ଜୁଲାଇକୁ ଅନୁଷ୍ଠିତ ହେବ। ତାପରେ 21 ଜୁଲାଇରେ ଫେର ପୁନଶ୍ଚ ହେବ। ସାଇଙ୍କର ଅପାର କରୁଣା ଆମମାନଙ୍କୁ ଏହି ଭୁବନେଶ୍ୱର ମାଟିରେ ଏକ ରାଜ୍ୟସ୍ତରୀୟ ସମ୍ମିଳନୀ କରିବାର ସୁଯୋଗ ଦେଇଛି। ଏହି ସାଇ ସମ୍ମିଳନୀରେ ସମସ୍ତ ସାଇ ଭକ୍ତମାନଙ୍କୁ ସାଦର ନିମନ୍ତ୍ରଣ। 14/9/2019ରେ ଏହି ସାଇ ସମ୍ମିଳନୀ ଆମର ଜୟଦେବ ଭବନରେ ଅନୁଷ୍ଠିତ ହେବ, ଯେଉଁଥିରେ ସାଇ କଥା ଓ ସାଇ ଗାଥାକୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ ସାଇଙ୍କର ପ୍ରଚାର ପ୍ରସାର କରାଯିବ। ସେଥିପାଇଁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରୁଛୁ। ଆପଣମାନେ ଯୋଗ ଦିଅନ୍ତୁ, ସାଇଙ୍କ କଥା ସାଇଙ୍କ ଅନୁଭୂତିରେ ଭାଗ ନିଅନ୍ତୁ, ସାଇ ଦର୍ଶନରେ ଭାଗ ନିଅନ୍ତୁ। ଜୟ ଶ୍ରୀ ସାଇ। ଓମ୍ ସାଇରାମ। ଆମର ସମସ୍ତ ସାଇ ଭକ୍ତମାନଙ୍କୁ ଅନୁରୋଧ, ଆମର ଦ୍ୱିତୀୟ ରାଜ୍ୟସ୍ତରୀୟ ସାଇ ଭକ୍ତ ସମ୍ମିଳନୀ 14 ସେପ୍ଟେମ୍ବର ଜୟଦେବ ଭବନରେ ହେବାକୁ ଯାଉଛି। ସବୁ ସାଇ ଭକ୍ତମାନଙ୍କୁ ଏଥିରେ ଯୋଗ ଦେବାକୁ ଅନୁରୋଧ କରାଯାଉଛି। ସେଥିପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ମଧ୍ୟ ଆସନ୍ତା ଜୁଲାଇ ମାସରେ ଉତ୍କଳ ୟୁନିଭର୍ସିଟି ସାଇ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର ସମସ୍ତ ସାଇ ଭକ୍ତ ତଥା ଓଡ଼ିଶାର ସମସ୍ତ ସାଇ ମନ୍ଦିରର ପ୍ରତିନିଧିମାନେ ଭାଗ ନେବା ପାଇଁ ଆୟୋଜକମାନଙ୍କ ତରଫରୁ ଅନୁରୋଧ କରାଯାଇଛି। ଏଠାରେ ଆମର ସମସ୍ତ ସାଇ ଭକ୍ତମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ କି ଗତ ବର୍ଷ ସାଇ ବାବାଙ୍କ 100ତମ ପୁଣ୍ୟତିଥି ଅବସରରେ ଆୟୋଜକ ମଣ୍ଡଳୀ ତରଫରୁ ପ୍ରଥମ ରାଜ୍ୟସ୍ତରୀୟ ସାଇ ଭକ୍ତ ସମ୍ମିଳନୀ 2018 ମସିହା ସେପ୍ଟେମ୍ବର 16 ତାରିଖ ଦିନ ଆୟୋଜନ କରାଯାଇଥିଲା। ଏଥିରେ ସାଇବାବାଙ୍କ ତତ୍ତ୍ୱ ବିଷୟରେ ଆଲୋକପାତ କରାଯିବା ସଙ୍ଗେ ସଙ୍ଗେ ସାଇବାବାଙ୍କ ଦୁର୍ଲଭ ଫଟୋ ସବୁକୁ ଫଟୋ ଗ୍ୟାଲେରୀ ମଧ୍ୟରେ ପ୍ରଦର୍ଶିତ କରାଯାଇଥିଲା। ସାଇ ଭକ୍ତମାନଙ୍କ ପାଇଁ ଓଡ଼ିଆ ଭାଷାରେ ପ୍ରକାଶିତ ସମସ୍ତ ସାଇ ପୁସ୍ତକ ଗୁଡ଼ିକକୁ ମଧ୍ୟ ଷ୍ଟଲ୍ ରଖାଯାଇଥିଲା। ଓଡ଼ିଶାରେ ସାଇବାବାଙ୍କ ମହିମା ଓ ସାଇଙ୍କ ବାଣୀକୁ ଲୋକମାନଙ୍କ ପାଖରେ ପହଞ୍ଚାଉଥିବା ବ୍ୟକ୍ତି ଓ ସଂସ୍ଥାମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଏହି ଅବସରରେ ଆମ ସାଇ ୱେବ୍ ଟିଭିକୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ ରଶ୍ମିରଞ୍ଜନ କରଣଙ୍କ ସହ ମୁଁ ଐଶ୍ୱର୍ଯ୍ୟା ସ୍ୱାଇଁ, ସାଇ ୱେବ୍ ଟିଭି।